ଠିକଣା ସାଜିଲା ବାଧା। ଭଗବାନ ଓ ଭକ୍ତଙ୍କ ମଧ୍ୟରେ ଠିଆ କଲା ପାଚେରୀ। ମନ୍ଦିରକୁ ଯିବା ଉପରେ ବଢିଲା କଟକଣା ଅବଧି। ଜୁଲାଇ ମାସ ପରେ ଭକ୍ତଙ୍କ ନିମନ୍ତେ ମନ୍ଦିର ଖୋଲିବା ନେଇ ହେବ ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ଆସନ୍ତା 8 ତାରିଖରେ ସମସ୍ତ ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲିବ। କିନ୍ତୁ ରାଜ୍ୟ ସରକାର କରୋନା ମୁକାବିଲା କରିବା ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆସନ୍ତା ଜୁନ 30 ତାରିଖ ଯାଏଁ ସମସ୍ତ ଧର୍ମାନୁଷ୍ଠାନ ପୂର୍ବ ଭଳି ବନ୍ଦ ରହିବ। ଫଳରେ ଭକ୍ତଟିଏ ନିଜର ଗୁହାରୀ ଜଣାଇବାକୁ ମନ୍ଦିର ଭିତରକୁ ଯାଇପାରୁନି। ଏ ଦୃଶ୍ୟ ହେଉଛି କଟକ ଚଣ୍ଡୀ ମନ୍ଦିର ସମ୍ମୁଖର। ଭକ୍ତଟିଏ ଦୁଆର ମୁହଁରୁ ଜଣାଉଛି ନିଜ ଗୁହାରୀ। ମଣିଷ ହିସାବରେ, ଗୋଟେ ପୂଜକ ହିସାବରେ, ଗୋଟେ ଭକ୍ତ ହିସାବରେ ଦୁଃଖ ନିଶ୍ଚିତ ଲାଗିବ। ଆମେ ଗୋଟେ ଖୁସି ଥିଲା ଯେ ଅନେକ ଦିନ ଧରି, ପାଖାପାଖି 2.5 ମାସରୁ 3 ମାସ ଧରି ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ପାଚେରୀ ସୃଷ୍ଟି ହୋଇଥିଲା, ସେଇଟା ଉଠିଯିବ। ଭକ୍ତମାନେ ଆସିବେ, ଆପଣମାନେ ଦେଖୁଛନ୍ତି ଚଣ୍ଡୀ ମନ୍ଦିରର ଅଗଣା ପୁଣି ଖେଳି ଉଠିବ ବା ଭକ୍ତମାନଙ୍କ ଗହଳିରେ ପରିପୂର୍ଣ୍ଣ ହେବ। ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା? ବର୍ତ୍ତମାନ ପରିସ୍ଥିତିରେ ଆମେ ଯାହା ବି ହେଉ ସରକାରଙ୍କର ନୀତି ନିୟମକୁ ମାନିକି ଚଳିବା ଉଚିତ, ସରକାରଙ୍କର ଗାଇଡ଼ଲାଇନ୍ସକୁ ମାନିକି ଚଳିବା ଉଚିତ। ତେବେ ଆମେ ମାନିକି ଚଳିବୁ, ମୋର ବିଶ୍ୱାସ ବୋଧେ ଜୁନ 30 ପରେ ପୁଣି ମନ୍ଦିର ଖୋଲିଯିବ। ସେପଟେ ମନ୍ଦିର ବନ୍ଦ ଯୋଗୁଁ ରୋଜଗାର ହରାଇଛନ୍ତି ମନ୍ଦିରର ପୂଜକ। ମନ୍ଦିର ବନ୍ଦ ରହିବା ଭକ୍ତଙ୍କୁ ଯେତିକି ନିରାଶ କରୁଛି, ପୂଜକଙ୍କୁ ମଧ୍ୟ ସେତିକି ହତାଶ କରୁଛି। ଦକ୍ଷିଣା ବାବଦକୁ 2 ପଇସା ରୋଜଗାର କରି ଘର ପରିବାର ଚଳାଇବାରେ ସ୍ୱାଭାବିକ ହେବ ବୋଲି ଆଶା କରିଥିଲେ ପୂଜକମାନେ। ମାତ୍ର ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପୂଜକଙ୍କୁ ନିରାଶ କରିଛି। ଏପଟେ ଆର୍ଥିକ ସହାୟତା ଦାବି ନେଇ ଭୁବନେଶ୍ୱର ମନ୍ଦିର ପୂଜକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କରୋନା ମହାମାରୀ ପାଇଁ ଦୀର୍ଘ 3 ମାସ ଧରି ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ଥିବାରୁ ପୂଜକମାନେ ଅଭାବ ଅନଟନରେ ଦିନ କାଟୁଛନ୍ତି। ରାଜ୍ୟ ସରକାର ସେମାନଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସହାୟତା ବ୍ୟବସ୍ଥା କରିନାହାନ୍ତି। ପ୍ରତ୍ୟେକ ପୂଜକମାନଙ୍କୁ ମାସିକ 5,000 ଟଙ୍କା ପ୍ରଦାନ କରିବା ପାଇଁ ସହାୟତା ମାଗିଛନ୍ତି ପୂଜକ ସଂଘ। ସାରା ବିଶ୍ୱକୁ, ସମସ୍ତଙ୍କୁ, ଯେତେବେଳେ ବି ଆପଣମାନେ କରୋନା ଯୋଦ୍ଧା ହେଇକି ଆପଣମାନେ ଯେମିତି କାମ କରୁଛନ୍ତି, ବହୁତ ଅଶେଷ ଅଶେଷ ଧନ୍ୟବାଦ ଭଗବାନଙ୍କୁ ଡାକୁଛୁ ଯେ ଆପଣମାନେ ଭଲ ରୁହନ୍ତୁ। ଏମିତି ଭଲ ମତରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କୁ ଅଶେଷ ସମସ୍ତେ କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି, ଆଉ ଆପଣମାନେ ଆମକୁ ଭବିଷ୍ୟତରେ ସବୁ ଜିନିଷ ଜଣାଇକି ଆମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। କେନ୍ଦ୍ର ସରକାର ଜୁନ 8 ତାରିଖରେ ମନ୍ଦିର ଖୋଲିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଆମ ଓଡ଼ିଶା ସରକାର ତାକୁ ଜୁନ 30 ପର୍ଯ୍ୟନ୍ତ ଅବଧି ବଢ଼େଇ ଦେଲେ। ଦୀର୍ଘ 4 ମାସ 4.5 ମାସ ହୋଇଗଲା, ତେଣୁ ଆମେମାନେ ଏବେ ପରିବାର ନେଇ କେମିତି ଏ ପରିବାର ଆମର ଚଳିବ? ଦୀର୍ଘ 3.5 ମାସ ବସିଲା ପରେ ନା କାହା ଘରକୁ ଯାଇପାରୁଛୁ, ନା କାହା ଦ୍ୱାରମୁହଁକୁ ଯାଇକି 2 ପଇସା ରୋଜଗାର କରିପାରୁଛୁ, ନା ମନ୍ଦିରକୁ କୌଣସି ଭକ୍ତ ଆସିପାରୁଛନ୍ତି। ତେଣୁ ଆମର ସରକାରଙ୍କୁ ଏତିକି ନିବେଦନ ଯେ ବ୍ରାହ୍ମଣମାନଙ୍କର ଦୁଃଖ ବୁଝନ୍ତୁ। ଏ ବ୍ରାହ୍ମଣ ସମାଜ ନହେଲେ ଆଜି ରାଜ୍ୟ ରାସ୍ତାରେ ବସିବେ, ଏବଂ ଦରକାର ପଡ଼ିଲେ ଆମେ ସପରିବାର ସହିତ ଆସିକରି ଏଠି ରାଜରାସ୍ତାରେ ବସିବୁ। କେଉଁଠି ଭକ୍ତ ନିରାଶ ତ କେଉଁଠି ପୂଜକ, ସମସ୍ତଙ୍କ ଗୋଟିଏ ଚିନ୍ତା, କେବେ ସ୍ୱାଭାବିକ ହେବ ଜୀବନଯାତ୍ରା। କଟକରୁ ବିଶ୍ୱଜିତ ମହାନ୍ତି ଓ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।